ଏବେ ରାସନ କାର୍ଡ କୁ ନେଇ ଆସିଲା ଗୋଟେ ବହୁତ ହି ବଡ ଅପଡେଟ୍। ଆପଣ ବା ରାସନ କାର୍ଡ ଥାଉ କିମ୍ବା ରାସନ କାର୍ଡ ନ ଥାଉ, ଆପଣ ମାନଙ୍କ ପାଇଁ ଆଜିର ଏ ଭିଡିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ କ'ଣ ରହିଛି ଅପଡେଟ୍ ରାସନ କାର୍ଡ ର ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଜାଣିଥିବେ, କିଛି ଦିନ ପୂର୍ବରୁ ରାସନ କାର୍ଡର ପୋର୍ଟାଲଟି ଓପନ୍ ହୋଇଥିଲା, ଯାହାଦ୍ୱାରା କି ଆପଣ ଚାହିଁଲେ ରାସନ କାର୍ଡରେ ନୂଆ ଆବେଦନ କରିପାରୁଥିଲେ, କିମ୍ବା ଯଦି ଆପଣ ଚାହୁଁଛନ୍ତି ରାସନ କାର୍ଡରେ କାହା ନାଁ ଯୋଡ଼ିବା ପାଇଁ, ତାହେଲେ ଆପଣ ଯୋଡ଼ି ପାରୁଥିଲେ ଅନଲାଇନ୍ ଦ୍ୱାରା। କିନ୍ତୁ ବର୍ତ୍ତମାନ ରାସନ କାର୍ଡରେ ନୂଆ ଆପ୍ଲାଏ କିମ୍ବା ନାଁ ଯୋଡ଼ିବା ଏବେ ସବୁ ବନ୍ଦ କରି ଦିଆଯାଇଛି। ଯଦି ଆପଣ ବି ଚାହୁଁଥିଲେ ସେ ଟାଇମ୍ରେ ଯେ ନୂଆ ଆବେଦନ କିମ୍ବା ନାଁ ଯୋଡ଼ିବା ଅଫଲାଇନ୍ରେ, ତାହେଲେ ବି ବ୍ଲକ ଅଫିସରେ ଯାଇକି କରିପାରୁଥିଲେ, କିନ୍ତୁ ବର୍ତ୍ତମାନ ସେ ସବୁକୁ ବନ୍ଦ କରିଦେଇଛି। ଏବେ ଚାହିଁଲେ ନୂଆ ଆପ୍ଲାଏ ହେଇପାରିବନି, କିମ୍ବା ଯଦି ଆପଣଙ୍କ ପାଖରେ ରାସନ କାର୍ଡ ଅଛି, ନୂଆ ଲୋକଙ୍କର ନାଁ ବି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଯୋଡ଼ି ହେବନି। କିନ୍ତୁ ଯଦି ଆପଣଙ୍କର କାହା ନାଁ ଅଛି କାଟିବା ପାଇଁ ଚାହୁଁଛନ୍ତି, ତାହେଲେ କଟି ଯାଇପାରିବ, ବ୍ଲକ ଅଫିସରେ ଯାଇକି ଆପଣଙ୍କୁ କାଟିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ନୂଆ ଆବେଦନ କିମ୍ବା ନାଁ ଯୋଡ଼ିବା ଏସବୁ ଜିନିଷକୁ ସ୍ଥଗିତ କରାଯାଇଛି। ତ ଯଦି ଆପଣ ଚାହୁଁଛନ୍ତି ରାସନ କାର୍ଡ ଯେବେ ଆସିବ ଆପଣ ନୂଆ ଆବେଦନ କରିବେ, ତାହେଲେ ସବୁଠୁ ଗୋଟେ ବେଷ୍ଟ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ବ୍ଲକ ଅଫିସରେ ଯିବେ, ସେ ଜାଗାରେ ଅନଲାଇନ୍ରେ ଯେଉଁମାନେ ଧରିକି ବସିଥାନ୍ତି ସିଷ୍ଟମ, ସେମାନେ ଆପ୍ଲାଏ କରାନ୍ତି ବ୍ଲକ ଅଫିସ ପାଖରେ, ଯେଉଁ ସବୁ ସାଇବର କ୍ୟାମ୍ପ ଛୋଟ ଛୋଟ କରିକି ଥାନ୍ତି, ସେମାନଙ୍କ ସହିତ ଡାଇରେକ୍ଟ କନେକ୍ଟ ଥାଏ ବ୍ଲକ ଅଫିସ ବାଲାଙ୍କ ସହିତ। ତାଙ୍କ ପାଖକୁ ଯାଇକି ଆପଣଙ୍କର ରାସନ କାର୍ଡର ପାଇଁ ଯେଉଁ ଯେଉଁ ଡକ୍ୟୁମେଣ୍ଟ ଦରକାର ତାଙ୍କୁ ସବୁ ଦେଇକି ଆସିପାରିବେ, ଯାହାଦ୍ୱାରା କି ତାଙ୍କୁ ଜଣେଇ ଦେଇ ଆସିପାରିବେ ଯେ ଯେ ଯେବେ ବି ରାସନ କାର୍ଡର ଆସିବ, ଯେ ସିଏ ଚାହିଁଲେ ସେଠି ଆବେଦନ କରିଦେବେ ସାଙ୍ଗେ ସାଙ୍ଗେ, କିମ୍ବା ନାଁ ନୂଆ ଯୋଡ଼ିବାର ଥିଲେ ଆପଣଙ୍କୁ ଡାକିବେ, ଆପଣ ନାଁ ବି ନୂଆ ଯୋଡ଼ି ନେଇପାରିବେ। କିନ୍ତୁ ବର୍ତ୍ତମାନ ମୋତେ ବହୁତ ସାରା କମେଣ୍ଟ ଆସିଥିଲା ଯେ ଭାଇ, ରାସନ କାର୍ଡ ଆମେ ନୂଆ ଆବେଦନ କରିବା ପାଇଁ ଯାଉଛୁ, ସବୁ ପ୍ରୋସେସ୍ କମ୍ପ୍ଲିଟ୍ କର, ଲାଷ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଉନି, ଯେ ଏବେ କ'ଣ କରିବା, ରାସନ କାର୍ଡ ଏବେ ନୂଆ ଆବେଦନ ହେଉଛି ନା ନାହିଁ, ଏଇ ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ସେଥିପାଇଁ ଆଜିର ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ବନେଇକି ଆଣିଲି, ଯାହାକି ଯଦି ଆପଣ ଏବେ ନୂଆ ଆବେଦନ କିମ୍ବା ନାଁ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହା ଏବେ ହେଉନି। ଆପଣ ଆପଣଙ୍କ ବ୍ଲକ ଅଫିସ ପାଖରେ ଯେଉଁ ଅନଲାଇନ୍ କାମ କରନ୍ତି ସେମାନଙ୍କୁ ଡକ୍ୟୁମେଣ୍ଟ ଦେଇ ଦେଇକି ଆସିପାରିବେ। ଏଇ କିଛି ଦିନ ଭିତରେ ବୋଧେ ପୁଣି ନୂଆ ଷ୍ଟାର୍ଟ ହେବ, ଯେତେବେଳେ ନୂଆ ଷ୍ଟାର୍ଟ ହେବ ଆପଣ ତାଙ୍କୁ ଯେହେତୁ ଦେଇ ଦେଇ ଆସିଥିବେ, ସେମାନେ ଆରାମସେ ଆପଣଙ୍କର ଆବେଦନ କରିଦେଇପାରିବେ।